किरे राहुल एबे आसिलु हां काका एबे आसिली अच्छा मु आस्ती आरो पटु तू जा पप्पू भल अच्छे तो अका पाठ करती तो ए राहुल राहुल एबे आसिलु अरे कही तू बस जानी आसना तोर सहर पढ़ा सरी गला चाकरी मिठा खाई मिठा चाकरी कले निश्चित मिठा देबे वो एटा कोन लेखा देखिलु मेसेज रो रिप्लाई कोन पे दोनी एबे मु खेलुची टिके परे कथा हेबी एबे ओ मेसेज करनी हां जाओ जी हां टाइम हेला खेलु चला तू संध्याळ का घर देखाबो हला आस परे बस मौसा चिट्ठी मौसा नियो एटुके दस्तखत मार दियो मते तो दस्तखत आसे बाबू रे एटा टिके पढ़ी दियो तनी मौसा टाइम नाही मो पाखरे मते आज के क्षमा कर देबे तोरे केतरा आसे मौसा मौसा मु किसी साहाଯ୍य करि परिबे अरे तुम भी जुड़ो को ना हां मौसा मु तो मूर्ख लोकटा डाक वाला को जेते कहले से मते पढ़ी दिए इमिति चिट्ठी उनको मु गदा कर तू टिके पढ़ी दियो तनी हां मौसा मो को रवि सहर रे चाकरी करछि सेही लिखि दिबो आसु बोली खाली चिट्ठी लिखुची हेले आसुची काई कौन लिखिछि से केबे आसीबो बोली लिखिछि एटा इंश्योरेंस कंपनी रो लेटर आपन को रवि ना रे 5 लाख टका रो इंश्योरेंस प्लान अछि हां ସେଇଟା ପୁଣି କ'ଣ 3 ବର୍ଷ ହେଲା ତ ସେ ଜମା ଘରକୁ ଟଙ୍କା ପଠେଇନି ଏକାଥରେ ବୋଧେ ପଠେଇଥିବ ହଉ ଦେଲୁ ମୋତେ ଚିଠା ଦେଲୁ अरे मत कौन पचारू मु कौन पाठ पढ़ी जा तो दादा को पचार गांधीजी केबे आफ्रिका रो भारत आस्थिले सागो कोन लेखाई पड़ो बाबू रे ଏଇଟା ଟିକେ ପଢ଼ି ଦିଅନ୍ତନି
ଛିଡ଼ା ହେଇ ରହିଲୁ କାହିଁକି? ହଁ ବସ୍। ମଉସା କାଲି ଯେଉଁ ଚିଠି କଥା କହୁଥିଲେ ସେଗୁଡ଼ାକ ଅଛି? ହଁ ଅଛି, ରହ ମୁଁ ଆଣୁଛି। ମୋ ରବି କ'ଣ ସବୁ ଲେଖିଛି ଟିକେ ପଢ଼ିଲୁ? କ'ଣ ହେଲା? କିଛି କହୁନୁ କାହିଁ? ମଉସା ଟିକେ ପାଣି ମିଳିବ? ବହୁତ ଶୋଷ ହେଉଛି। ପାଣି ଏଇ ନେ, ପାଣି ନେ। ଅଜ ପିଲାଟା ପାଣି ଆଣିବାକୁ ପିଲା ଆଣିବାକୁ ଚାଲିଗଲା। ରାହୁଲ ଖାଇ ଦେଇଛ? କୁଆଡ଼େ ଯାଉଛ? ଚାକିରିକୁ। ରାଜୁ, ରାଜୁ। ହଁ ଯାଉଛି। ରାହୁଲ ତଳେ ଛିଡ଼ାଲୁ ଆগে ତୁ ଭିତରକୁ ଆ। କ'ଣ ତୁ ପୁରା ଆଜି ପୁରା ମାଷ୍ଟର ହେଇଗଲାଣି? ହଁ, ମୋ ସ୍କୁଲର ଛାତ୍ର ହବୁ ତୁ? ମୁଁ ତୋତେ ପାଠ ପଢ଼େଇବି। ହଁ ମୁଁ ତ ଗୋଡ଼ କାଟିକି ବସିଛି ଆଉ। ଚାଲ। ତୁ ଜାଣିଛୁ ମୁଁ ଥଟ୍ଟା କରେନି। ତୋ ଭଳିଆ ସବୁ ସାଙ୍ଗମାନଙ୍କୁ ପାଠ ପଢ଼େଇବି। ଶୁଣ, ଯାହା କହିଲୁ ଆଉ କହିବୁନି, ଲୋକ ହସିବେ ବୁଝିଲୁ। ମୋର କ'ଣ ପଢ଼ିବା ବୟସ ଅଛି? ତୋର ସିନା ପଢ଼ିବା ପାଇଁ ବୟସ ନାହିଁ, କିନ୍ତୁ ଶିଖିବା ପାଇଁ ତ ଅଛି ନା। ସେ ବେକାର କଥା କହନି, ସେ ମୁଣ୍ଡରୁ ଭୂତ କାଢ଼ିଦେ। ମୋର ଖେଳିବା ଟାଇମ୍ ହେଲାଣି, ମୁଁ ଗଲି, ପରେ କଥା ହବ। ହଉ ଶୁଣ, ତତେ ମୁଁ ଗାଁ ବରଗଛ ମୂଳରେ 11ଟା ବେଳେ ଅପେକ୍ଷା କରିଥିବି। ମୁଁ ଯିବିନି, ଅପେକ୍ଷା କରିବୁନି। ତୁ ବୁଝୁନୁ କାହିଁକି? ଆଉ ଦିନ କେଇଟା ପରେ ମୁଁ ମରିବି। ଏବେ ପାଠ ପଢ଼ି ଲାଭ କ'ଣ? ମୁଁ କ'ଣ ଛୋଟ ଛୁଆ ହେଇଛି? ମଉସା, ଶିକ୍ଷା ଆଗରେ ସମସ୍ତେ ଛୁଆ। ତୁ ସେ ବେକାର କଥା ଗୁଡ଼ାକ ଜମା କର। କାହିଁ ମୋର ଚିଠିକୁ ହାତରେ ଧରି ଅନ୍ୟକୁ ଗୁହାରି କଲାବେଳେ ଲାଜ ଲାଗେନି?
ପାଗଳ ହେଇଗଲୁ କିରେ ତୋ ମୁଣ୍ଡରେ ଭୂତ କିଏ ପୁରେଇଲା ଗାନ୍ଧୀ ନୀତି ଧରିଛୁ ଯା ଯା ପାଠ ପଢିବା ପାଇଁ ପଳେଇ ଆସିଲା ଯା କାମ ଧନ୍ଦା ନାହିଁ ତ ଘରେ ବସ କଣ କହିଲା ନା ପାଠ ପଢ ପକାଅ କାଶ ପକାଅ ଯା ଯା ଗଲୁ ଗଲୁ ଯା ଆରେ ରାହୁଲ କଣ ଏତେ ଭାବୁଛୁ ଆସ ଖାଇବା ଆସ ଗାଁ ମଝିରେ ଥିବା ବରଗଛ ତଳେ ପାଠ ପଢ଼ିବା ପାଇଁ ସମସ୍ତଙ୍କୁ ଅପେକ୍ଷା କରିଥିଲି ହେଲେ କେହି ଆସିଲେନି ଛାତ ନଥିବା ସ୍କୁଲ ଘରେ ସେ ସ୍କୁଲରେ ତୁମେ ପଢ଼ିବ ଘରର ବୋହୂ ହେଲେଣି ମୁଁ ଏବେ ପୁଣି ପାଠ ପଢିବି ଲୋକେ କଣ କହିବେ ଏସବୁ ବନ୍ଦ କରି ନା ତୁମେ ସହରକୁ ଯାଇ ଚାକିରି କର ରାହୁଲ ବାବା କଣ କରୁଛୁ ଏସବୁ ତୁ ପାଇବୁ ଏସବୁ କରିବୁ କେହି ତ କଥା ଶୁଣିବେନି ଛୋଟ ପିଲାମାନେ ତ ସ୍କୁଲ ଯାଉନାହାନ୍ତି ଆପଣ ଏ ବୃଦ୍ଧ ବୟସ୍କ ଲୋକମାନେ ଖୋଲା ଆକାଶ ତଳେ ପଢ଼ିବାକୁ ଭଲ ପାଇବେ ସାର୍ ଆପଣ ପୁରା ମୋତେ ଶିଖେଇଥିଲେ ଦୃଢ଼ ଇଚ୍ଛା ଶକ୍ତି ଆଉ ମନୋବଳ ଥିଲେ ସବୁକିଛି ସମ୍ଭବ ବୋଲି ହଉ ଦେଖ ବାବା ମୋତେ କାହିଁ ଏସବୁ ଠିକ୍ ଲାଗୁନି ରାହୁଲିଆ
पढ़ी कौन मत पढ़ू पड़ा मौसा ओ हाँ दादी कुआड़े जाउतलो झुला धरी से जे राहुलिया टुकाटा ना से कौन करूँ कि देखा पाई जाऊँ हो जाऊ ए दादी रो मु जीवी आस चलो आस ओ राहुलिया आमे भी पाठ पढ़ू पाठ पढ़ू पढ़ा आमे पढ़िबा साहित्य साहित्य ଲେଖ
ପରିଷ୍କାର ସାମାଜିକ ଅଜ୍ଞାନ ପଇଡ଼ ପରିବେଶ ଆଜି ପାଇଁ ଏତିକି ଥାଉ, କାଲି ଆମେ ଆରମ୍ଭ କରିବା, ଠିକ୍ ଅଛି? ରାହୁଲିଆ ଏବେ ଆପଣମାନେ ସମସ୍ତେ ଶିକ୍ଷିତ। जो कामटा असंभव थिला बाबा सेही कामटा तू संभव करी देखी दी। गॉड ब्लेस यू बेटा, जा भगवान तोर मंगल कर। जा सांगे राजू बस कर मौसा मौस
ମଉସା ମଉସା ତ ନାହାନ୍ତି। ମଉସା